ଶୁଣିଲେ ତ ଲାଜ ଲାଗେ। କବିତାର ଶୀର୍ଷକ ଶୁଣିଲେ ତ ଲାଜ ଲାଗେ। ଏବେ ବି ଅନେକ ସ୍କୁଲ ନ ଯାଇ ପିଲା ଯେ ବାହାରେ ବୁଲନ୍ତି, ଏବେ ବି ଅନେକ ବିଦ୍ୟାଳୟ ଆମ ନିମ୍ନମାନ ଖାଦ୍ୟ ଯୋଗାନ୍ତି। ପିଲା ଅଭାବରେ ସ୍କୁଲ ତାଲା ପଡ଼ିଲାଣି ଗାଁରେ। କିପରି ପଢ଼ିବ କିପରି ବଢ଼ିବ ବୁଝିବାକୁ କେହି ନାହିଁରେ। 6 ଠୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷାର ଆଇନ ହୋଇଛି ତିଆରି ଦେଶରେ ଆମର, ତଥାପି ସମସ୍ତେ ମୌନ। ସରକାରୀ ସ୍କୁଲରେ ନାହିଁ ଭଲ ଶିକ୍ଷା, ସମସ୍ତଙ୍କ ଏଇ ଧାରଣା। ହେଉ ପଛେ ଋଣ, ଘରୋଇ ସ୍କୁଲରେ ପଢ଼ାନ୍ତି ବିକି ଯେ ଗହଣା। କୋଟି କୋଟି ଟଙ୍କା ଖରଚ ହେଉଛି ସର୍ବଶିକ୍ଷା ଅଭିଯାନରେ। କୋଟି କୋଟି ଟଙ୍କା ଖରଚ ହେଉଛି ସର୍ବଶିକ୍ଷା ଅଭିଯାନରେ। ଦଶମ ପିଲାଟା ଦେଉଅଛି ଟିପ, ଶୁଣିଲେ ତ ଲାଜ ଲାଗେରେ। ଦଶମ ପିଲାଟା ଦେଉଅଛି ଟିପ, ଶୁଣିଲେ ତ ଲାଜ ଲାଗେରେ। ଶୁଣିଲେ ତ ଲାଜ ଲାଗେରେ।